কি ହେଲା ରେ ସ୍କୁଲ ଛୁଆ ସବୁ ପିକନିକ ଯାଉନାହାନ୍ତି ପଇସା ଦେ ଗ କେତେଟା କି 200 ଟଙ୍କା ଗ କିରା କହ ହଁ 200 ଟଙ୍କା 200 ଟଙ୍କାର ଚିକେନ ହେଲେ 2 ଦିନ ଖାଇବା 200 ଟଙ୍କା ଦେଇ ପିକନିକ ଯାଉ ରେ ନା ନା ସେ ପିକନିକ ଯାଉନା ହଉ ହଉ ବୁଝି ଚାଲିଛି ନା Uchi Same Pori. କିରେ ଦଣ୍ଡ ମନ ଦୁଃଖର ବଇଛୁ ପିକନିକ ଆଇବୁନି କି ନାଇଁ ରେ ମୋ ବୋଉ ପଇସା ଦେଲାନି ଏଟା ଗୋଟେ କଥା କି ମୋ ତତେ ଗୋଟେ ଆଇଡିଆ ଦଉଛେ Dui Dino Pure. ଗଇ ଗୁଟେ ସାଙ୍ଗସାଥି ମାନେ କି ହେଲା ଗ ତମ ଦଣ୍ଡ ନାଇଁ କି ଗ ନାଇଁ ତ ସେ କି ହେଲା କି ତାକୁ କହିଦବ ଯୋଉ 6ଟା ଧାଉ। ବେଳେ ପିକନିକ ଗାଡିଆ ରେଡି ଥିବ ସେ ପିକନିକ ଯାଉଛି ହଁ ଯାଉଛି ସେ ପଇସା ଦେଇ ଦେଇଛି ପଇସା ଦେଇ ଦେଇଛି ଏରି ମୁଁ ତ ପଇସା ଦେନି ଏ ତମେ ପଇସା କୋଠୁ ଆଣିଲା କାହିଁରେ ବାପା କହୁଛନ୍ତି ଏରେ ବାପା ସେ ପଇସା କୋଠୁ ଆଣିଲା ମୁଁ ଜାଣିନି ଗ ତମେ ସବୁ ବୁଝି କରି ଆଇଲ ନା ପାଇଁ କି ଯାଇନ କହିଲେ ପଇସା ଦେଇ ଦେ କମେଣ୍ଟର କୁହ ଆଗେ ପଇସା ଦେ ତାପରେ କହିବି ହଉ ନା ହୁଁ